ତ ହ୍ୟାଲୋ ଗାଏସ୍, ସମସ୍ତଙ୍କୁ ଜୁହାର ଗେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ମତେ ଦେଖନ୍ତୁନି ୟାର, ମୁଁ ଯୋଉ କଥା କହୁଛି ସେଇ କଥା ଦ୍ୱାରା, ସେଇ ସେଣ୍ଟେନ୍ସ ଦ୍ୱାରା ଆପଣଙ୍କ ଜୀବନକୁ ଦେଖନ୍ତୁ ଆଉ ପରଖନ୍ତୁ। ଜଣେ ମତେ ପଚାରିଲା କି ଶାରୀରିକ ବିଷୟରେ ଲୋକମାନେ କାହିଁକି ଅଧିକ ମନୋଯୋଗ କରନ୍ତି ଆଉ ଆତ୍ମିକ ବିଷୟରେ, ଯୋଉମାନେ ଆତ୍ମିକ ମନା ସେମାନେ ହିଁ ଆତ୍ମିକ ବିଷୟରେ ଅଧିକ ମନୋଯୋଗ କରନ୍ତି। ବଟ୍ ଦେଖନ୍ତୁ, ପ୍ରଥମେ ତ ଆମକୁ ଜାଣିବା ପାଇଁ ହବ କି ଶାରୀରିକ ମନା କଣ ଆଉ ଆତ୍ମିକ ମନା କଣ। ଆପଣମାନେ ଜାଣିଥିବେ, ଆମ ଭିତରେ ନା ଦିଟା ମଣିଷ ଅଛନ୍ତି। ଗୋଟେ ଶାରୀରିକ ମଣିଷ, ଏଇଟା ଯୋଉ ଫିଜିକାଲ, ମୋ ହାତ, କାନ, ଆଖି, ପାଟି, ନାକ ଏସବୁ ଦେଖାଯାଉଛି। ତ ଆଉ ଗୋଟେ ମଣିଷ, ଯୋଉ ଆନ୍ତରିକ ମଣିଷ, ଆତ୍ମିକ ମଣିଷ, ସେ ଦେଖାଯାଏ ନାହିଁ। ତାଙ୍କୁ ଦେଖେଇବା ପାଇଁ ନା ଆମକୁ ବହୁତ ମେହନତ କରିବା ପାଇଁ ପଡ଼ିଥାଏ। ଆପଣମାନେ ଜାଣିପାରିବେନି ଆତ୍ମିକ ଆଉ ଶାରୀରିକ ବିଷୟରେ ଫରକ। ଯେତେବେଳେ ଜାଣିପାରିବେ, ସେତେବେଳେ ହିଁ ଆପଣ ଚିହ୍ନି ପାରିବେ ସେଇ ଆନ୍ତରିକ ମଣିଷକୁ, ଯୋଉଟାକି ଆପଣଙ୍କର କ୍ୟାରେକ୍ଟର, ଚରିତ୍ର। ଦେଖନ୍ତୁ, ଆମେ କାଲା ଗୋରା ଦେଖାଯାଉଛୁ, ଠିକ ଅଛି यार, बट उसके अलावा हमारा जिंदगी में और एक अंदर का इंसान है जो हमको दिखाई नहीं देता है। ଦେଖନ୍ତୁ, ଆମେ ଜଣକୁ ଏମିତି କହିଥାଉ କି ମୁଁ ତୋତେ ଜାଣିନଥିଲି ବେ, ତୋତେ ଦେଖିଲା ପରେ ନା ଏବେ ମୁଁ ଜାଣିପାରିଲି ତୁ କେମିତିକା, ଆଗରୁ ମୁଁ ତୋତେ ଚିହ୍ନି ନଥିଲି। ବୁଝିପାରୁଥିବେ ମୁଁ କୋଉ ଉଦ୍ଦେଶ୍ୟରେ କହୁଛି। ତ ଦେଖନ୍ତୁ, ଏଇ ଶରୀର ଆମ କ'ଣ ଆବଶ୍ୟକତା କରେ? ଦେଖ, ମୁଁ ଡ୍ରେସ୍ ପିନ୍ଧିଛି, ମୋ ପାଇଁ ଗାମଛା ଆବଶ୍ୟକତା। ମୋ ଶରୀର ଖରାପ ହେଲେ ମେଡିସିନ ଦରକାର। ମୋତେ ଭୋକ ଲାଗିଲେ ମୁଁ ଭାତ ଖାଇବି। ମୋର ହେୟାର ଷ୍ଟାଇଲ, ମୋର ଲୁକ୍ ଷ୍ଟାଇଲ, ପ୍ରତ୍ୟେକଟି ବିଷୟ ନା ଏଇ ଶାରୀରିକ ମନା। ଶାରୀରିକ ବିଷୟରେ ଆଜିକାଲି ଲୋକମାନେ ବହୁତ ମନୋଯୋଗ କରନ୍ତି। ଝିଅ ପିଲାମାନେ ତ ଅଧିକାଂଶ ସମୟରେ ଅଧିକ କରନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଲାଇଫରେ ନିଜକୁ ଚିହ୍ନିବା, ଜାଣିବା କେହି ଶିଖେଇବେନି। ଦୁନିଆରେ ଅନେକ ଲୋକ ଅଛନ୍ତି ନା, ଆପଣଙ୍କୁ କେମିତି ନିଜକୁ ଘୃଣା କରିବେ, ନିଜକୁ କେମିତି ଆପଣ ସୁଇସାଇଡ୍ ଆଟେଣ୍ଡ କରିବେ, ନିଜକୁ ଆପଣ କେମିତି ଧିକ୍କାର କରିବେ, ନିଜକୁ କେମିତି ଆପଣ ଗିଲ୍ଟି ଫିଲ୍ କରିବେ, ସେଇ ସବୁ ବିଷୟ ଆପଣଙ୍କୁ ଜଣେଇବେ, ଶିଖେଇବେ। ବଟ୍ ନିଜକୁ ଚିହ୍ନିବା, ଜାଣିବା କେହି ଆପଣଙ୍କୁ ଶିଖେଇବେ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଆତ୍ମିକ ମଣିଷକୁ ଚିହ୍ନିବା, ଜାଣିବା ବହୁତ ଜରୁରୀ। କାହିଁକି ନୁହଁ, ଏଇ ଶାରୀରିକ ମଣିଷରେ ହିଁ ଆମେ ରହିବା। ଆମେ ଜନ୍ମ ହେଇଛୁ, ଖାଉଛୁ, ପିଉଛୁ, ଏନ୍ଜୟ କରୁଛୁ, ମରିଯିବା। ଏଇ ମାଟିର ମଣିଷ ମାଟିରେ ହିଁ ମିଶିଯିବ। ବଟ୍ ଆମର ଯୋଉ ଆତ୍ମା ଅଛି ନା, ସେଇ ମଣିଷକୁ ବଞ୍ଚେଇବାର ଅଛି। ଆଜିକା ଡେଟ୍ରେ ଯଦି ଆପଣ ସେଇ ମଣିଷକୁ ବଞ୍ଚଉନାହାନ୍ତି ନା, ତ ଆପଣଙ୍କର ଆତ୍ମସମ୍ମାନ ବୋଲି କିଛି ରହିବ ନାହିଁ। ଆପଣ ମରିଯିବେ, ସମସ୍ତେ ଭୁଲିଯିବେ। କିନ୍ତୁ ଯଦି ଆପଣ ତାକୁ ବଞ୍ଚଉଛନ୍ତି ନା, ଆପଣଙ୍କୁ ସମସ୍ତେ ମନେ ରଖିବେ। ମରିଗଲା ପରେ ବି କହିବେ, କିଏ ଜଣେ ଥିଲା, ସିଏ ଏମିତି କହୁଥିଲା, ଏମିତି କାମ କରୁଥିଲା। ଜାଣିପାରୁଛନ୍ତି ନା? ତ ସେଇ ମଣିଷକୁ ବଞ୍ଚେଇବା ପାଇଁ କ'ଣ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ? ହୁଏତ ଆପଣଙ୍କର ଇଣ୍ଟରେଷ୍ଟ ଥାଇ ନ ପାରେ, फिर भी कोशिश तो करना चाहिए ना। कोशिश करने वाले कभी हार नहीं मानते यार। एक बार तो कोशिश करके देखो। वही इंसान को जगाने के लिए, पहचानने के लिए, उसको बाहर लाने के लिए कोशिश करो, ताकि लोग देख पाए, ଲୋକମାନେ ତାକୁ ଦେଖିପାରନ୍ତୁ। ତ ଗାଏସ୍, ମୁଁ ଆଉ କ'ଣ କହିବି ଆପଣମାନଙ୍କୁ? ଆପଣମାନେ ଜାଣି ସାରିଲେଣି ସେଇ ଆତ୍ମିକ ମଣିଷକୁ ଆମେ କେମିତି ବାହାର କରୁ। ତମେ ଯେତେବେଳେ ତମର ଅତି ବେଷ୍ଟ ସାଙ୍ଗ ସହିତ କଥା ହଉଛ, ଯାହାକୁ ତମେ ବେଷ୍ଟ ବୋଲି ଭାବୁଛ, ସେତେବେଳେ ତା ପାଖରେ ନା ତମେ ସେଇ ଭିତର ମଣିଷର ହୃଦୟ ସହକାରେ ତା ସହିତ ମିଶ, କଥା କୁହ। ଆଉ ଯେତେବେଳେ ଅନ୍ୟ ଲୋକମାନଙ୍କ ସହିତ ତମେ ମିଶ, ନର୍ମାଲି ମିଶ। ସମସ୍ତଙ୍କୁ ତମେ ଯେମିତି ଦେଖୁଛ, ସେମାନେ ତୁମକୁ ଯେମିତି ଦେଖୁଛନ୍ତି ସେମିତି ହିଁ। ବଟ୍ ଯାହା ସହିତ ତୁମର ବେଷ୍ଟ ରିଲେସନସିପ୍ ଥିବ ନା, ସିଏ ତୁମକୁ ଭିତରୁ ଦେଖିବ, ଚିହ୍ନି, ସେ ପ୍ରକୃତରେ ତୁମକୁ ଚିହ୍ନିଥିବ, ଜାଣିଥିବ। ତ ଗାଇସ୍, ଏଇଟା ହିଁ ଆପଣଙ୍କର, ଆଉ ମୁଁ କ'ଣ କହିବି? ତ thank you, take care.